ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ତୋ ରାଜା ମୋ ରାଣୀ ସିରିଏଲ ଦେଖିବାରେ ଜବରଦସ୍ତ ସିନ୍ ଅଛି। ଏବେ ପୁଣି ଥରେ I ରାନୀକୁ କିଡନାପ କରି ନେଇଯାଇଛନ୍ତି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ତାହେଲେ ଜାଣିପାରିବେ। I ରାଜକୁ ଫୋନ୍ କରିଥିବେ। ତାପରେ ରାଜ ଆଇଙ୍କ ସହିତ ଫୋନରେ କଥା ହଉଥିବେ। ତାପରେ ରାଜ କହିବେ, "I, please ତମେ ମୋ ରାନୀକୁ ଛାଡ଼ି ଦିଅ। ଯଦି ରାନୀଙ୍କର କିଛି କ୍ଷତି ହୁଏ ନା, ତାହେଲେ ମୁଁ ତମକୁ ଜମାରୁ ବି ଛାଡ଼ିବିନି।" ତାପରେ I ରାଜକୁ କହିବେ ଯେ, "ତୁ ଜାଣିବାକୁ ଚାହୁଁଛୁ ନା ଆଉ ତୋ ରାନୀକୁ ମୁଁ କୋଉଠି ରଖିଛି?" ତାପରେ ରାଜ ରାଗିଯିବେ ଆଉ କହିବେ, "ସେ ଫାଲତୁ କଥା, ସେ ଫାଲତୁ କଥା ତମେ I ବନ୍ଦ କର। ତମେ ସିଧା ସିଧା କୁହ, ତମେ ମୋ ରାନୀକୁ ନେଇ ତମେ କୋଉଠି ରଖିଛ?" ତାପରେ I କହିବେ, "ଯୋଉଠି ଜୀବନ ଆଉ ମୃତ୍ୟୁ ମଧ୍ୟରେ ପାଉଁଶ ରହିଯାଏ, ଆଉ ସେଇଠି ତ ସାବିତ୍ରୀ ତତେ ଅପେକ୍ଷା କରିଛି ରାଜ। ଆଉ ଯଦି ତୁ ଲେଟ୍ କରିବୁ, ତାହେଲେ ତୋ ରାନୀ ପାଇଁ ତୁ ଜୁଇ ଜୁଇ ରହିଛି ଆଉ ଜିଅନ୍ତା ଜାଳିଦେବି।" ତାପରେ I କହିବେ, "ଆଉ ଅପେକ୍ଷା କରିହବ। ସାବିତ୍ରୀକୁ ବଞ୍ଚେଇବା ପାଇଁ ଆଉ ସତ୍ୟବାନ ଏଇଠି ପହଞ୍ଚି ପାରିବ ନାହିଁ।" ତାପରେ I ଗୁଣ୍ଡାମାନଙ୍କୁ କହିବେ, "ଜାଳିଦିଅ, ଜାଳିଦିଅ ଏ ରାନୀକୁ ଏବେ।" ତାପରେ ଗୁଣ୍ଡାମାନେ ରାନୀକୁ ନିଆଁରେ ଜାଳିଦେବେ। ଠିକ ସେତିକି ବେଳେ ରାଜ ଆସି ପହଞ୍ଚ ଆଉ ଦେଖିବେ ତ ରାନୀ ହୁତୁ ହୁତୁ ହୋଇକି ନିଆଁରେ ଜଳୁଛନ୍ତି। ତାପରେ ରାଜ ଦେଖି ଚିଲେଇ କହିବେ, "ରାନୀ!" ଏବେ ଦର୍ଶକ ବନ୍ଧୁ, ତୁ ରାଜା ମୋ ରାନୀ ସିରିଏଲରେ କଣ ରାଜ କଣ ସତରେ ରାନୀକୁ ବଞ୍ଚେଇ ପାରିବେ କି ନାହିଁ? ଆପଣମାନଙ୍କୁ କଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଜି ସନ୍ଧ୍ୟା 7ଟାରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ତୁ ରାଜା ମୋ ରାଣୀ।